ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, welcome back to my new tech video। ପ୍ରିୟ ଦର୍ଶକ ବନ୍ଧୁ, ମୋ ପାଖରେ ଗୋଟିଏ ପକ୍ଷୀଟି ଅଛି, ଦେଖନ୍ତୁ, ଚଢ଼େଇଟି ଅଛି, ଦେଖନ୍ତୁ। ତ ଆପଣ ଭାବୁଥିବେ ମୁଁ କୌଣସି ବସାରୁ ଆକୁ ଧରିକି ଆସିଛି ବୋଲି। ନା, ମୁଁ ସେମିତି କିଛି ମାନେ ନିର୍ଦ୍ଦୟ କାମ କରିବି ନାହିଁ। କିନ୍ତୁ କହିବି ଯେ ଆମ ବାରିପଟ ଗଛ ତଳେ ଇଏ ପଡ଼ିକି ଥିଲା। ଇଏ ଛୁଆ ନା ବଡ଼, ମା ନା ବାପା ନା, ମୁଁ କିଛି ଜାଣିନାହିଁ। କିନ୍ତୁ ତଳେ ପଡ଼ିକିରି ସିଏ ଏପଟେ ସେପଟେ ମାନେ ଉଡ଼ି ପାରୁନଥିଲା, ଯାଉଥିଲା। ତ ଆମ ମାନେ ଘର ଚାରିପାଖେ ପ୍ରବଳ ମାନେ କ'ଣ ଚିଲ ଅଛି, ତା ସହିତ କାଉ ବି ଅଛି। ଆକୁ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି, ଉଡ଼ି ପାରୁନି। ତ ଏବେ ଦେଖନ୍ତୁ, ଏଇଟା କି ପକ୍ଷୀ ଚିହ୍ନିବା ପାଇଁ ଆମେ କ'ଣ ମାନେ ବୁଦ୍ଧି ପାଞ୍ଚିବା? ଗୁଗଲରୁ ଆମେ କେମିତି ସାହାରା ନେବା? ଏଇଟା କି ପକ୍ଷୀ କେମିତି ଜାଣିପାରିବା? କେମିତି ଜାଣିପାରିବା? ତ ଦେଖନ୍ତୁ, ମୋତେ କାମୁଡ଼ିବା ପାଇଁ ବହୁତ ଚେଷ୍ଟା କରୁଛି। ତ ମୁଁ ଏବେ ଗୁଗଲର ସାହାରା ନେବି ଆଉ ଆପଣମାନଙ୍କୁ ଶିଖେଇବି ଏଇଟା କି ପକ୍ଷୀ। ଆପଣ ଜାଣିପାରିବେ ଯେ କେବଳ ଏଟା ପକ୍ଷୀକୁ ଆପଣ ଚିହ୍ନିବା କଥା ନୁହଁ, ଆପଣ ଯେକୌଣସି ବସ୍ତୁ ବି ହଉ, ଯଦି ଜାଣିପାରୁନାହାନ୍ତି, ତାକୁ ଆପଣ ଗୁଗଲର ସାହାରା ମାନେ ତାକୁ ସ୍କାନ୍ କରିକି ଆପଣ ଜାଣିପାରିବେ। ତା ସହିତ ଆଉ ଗୋଟେ କଥା କହିବି, ଯଦି କୌଣସି ଫୁଲ ହଉ, ଫଳ ହଉ, ଯେକୌଣସି ଜିନିଷ ହଉ, ତାକୁ ଆପଣ ଗୁଗଲରେ ସ୍କାନ୍ କରିବେ, ତାହେଲେ ସିଏ ତାର ନାଁ ବତେଇ ଦେବ ଆଉ ତାର ଆନାଦର ଇମେଜ ଦେଖେଇକିରି ଆପଣଙ୍କୁ ବୁଝେଇ ବି ଦେବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗୁଗଲର ସାହାରା ନେଉଛି ଆଉ ଏଇଟା କି ପକ୍ଷୀ ବର୍ତ୍ତମାନ ଆପଣ ଜାଣିପାରିବେ, ମୁଁ ବି ଜାଣିପାରିବି। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଗୁଗଲରେ ସ୍କାନ୍ କରିକି ଦେଖିବା ପୂର୍ବରୁ ମୁଁ ଟିକେ ଆର କିଛି ପ୍ରତିକ୍ରିୟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, କେମିତି ହେଉଛି। ତାପରେ ଆପଣ ଗେସ୍ କରିପାରିବେ କି ପକ୍ଷୀ। ଦେଖନ୍ତୁ, ଥଣ୍ଟ କେତେ ଲମ୍ବା। ସେ ବୋଧେ କାଠ ହଣା ମାନେ ପକ୍ଷୀ ହେଇଥାଇପାରେ। କାଠ ହଣା ପକ୍ଷୀ ବି ଏମିତି ବି ଲାଗେ ଟିକେ ଦେଖିବା ପାଇଁ। କିନ୍ତୁ ଆକୁ ଯଦି ମୋର ଆଙ୍ଗୁଳି ଦେଖେଇବି, ଦେଖନ୍ତୁ, କାମୁଡ଼ିବା ପାଇଁ ଚେଷ୍ଟା କରିବ। ଦେଖନ୍ତୁ, ଦେଖନ୍ତୁ, ଓ ମାଇ ଗଡ୍, କି ଜୋର ସେ କାମୁଡ଼ୁଛି! ଦେଖନ୍ତୁ, ଦେଖନ୍ତୁ। ଆକ୍ଚୁଆଲି ସିଏ ଏଇଟା ହେଉଛି ଛୁଆ ପକ୍ଷୀଟା, ବଡ଼ ପକ୍ଷୀ ନୁହଁ। ବଡ଼ ପକ୍ଷୀ ହେଲେ ଏମିତି କାମୁଡ଼ିବ ନାହିଁ। ସେ କାମୁଡ଼ିକିରି ଗିଳିବା ପାଇଁ ଚେଷ୍ଟା କରୁଛି। ତାକୁ ଭୋକ ବି ହେଉଛି ପ୍ରବଳ। ତା ମାନେ ତା ମା ପକ୍ଷୀ ତାକୁ ଖାଇବାକୁ ଯେତେବେଳେ ଦିଏ, ସେତେବେଳେ ସିଏ ଆଁ କରିକିରି ସେ ଖାଇବାକୁ ଚେଷ୍ଟା କରିଥାଏ। ତ ମୋ ଆଙ୍ଗୁଳି ଯେତେବେଳେ ଦେଖାଉଛି, ସେତେବେଳେ ସିଏ ମୋ ଆଙ୍ଗୁଳିକୁ ଗିଳିବା ପାଇଁ ମାନେ ଖାଦ୍ୟ ବୋଲି ଭାବୁଛି, ତାପରେ ଗିଳୁଛି। ତ ଏଇଟା କି ପ୍ରକାର ପକ୍ଷୀ, କି ପକ୍ଷୀ ହେଇଥିବ, ଆପଣମାନେ ଗେସ୍ କରନ୍ତୁ। ଯଦି ତାକୁ ଏମିତି ଦେଖେଇଲେ ସେ ଗିଳିବା ପାଇଁ ଚେଷ୍ଟା କରୁଛି, ଦେଖନ୍ତୁ, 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 ତ କି ପକ୍ଷୀ ହେଇଥିବ? ତ ଅନୁମାନ କରାଯାଉଛି, ମୁଁ ଭାବୁଛି ମାଛ ଖିଆ ପକ୍ଷୀ ବି ହେଇଥାଇପାରେ। ତ ଚାଲନ୍ତୁ, ବର୍ତ୍ତମାନ ଗୁଗଲରେ ସର୍ଚ୍ଚ କରିବା, ଗୁଗଲରେ ଆକୁ ସ୍କାନ୍ କରିବା। ଆଉ ଆପଣମାନେ ବି ଯଦି କୌଣସି ବସ୍ତୁକୁ ଚିହ୍ନି ପାରିବେ ନାହିଁ, ମୁଁ ଯେମିତି ସ୍କାନ୍ କରିବି, ସେମିତି ସ୍କାନ୍ କରିକିରି ଆପଣ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଗୁଗଲକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ମୋବାଇଲର ସ୍କ୍ରିନ୍ ରେକର୍ଡ଼ରକୁ ଚାଲୁ ରଖିଛି, ତା ସହିତ ଗୁଗଲକୁ ମୁଁ ଖୋଲିଛି। ଆଉ ଗୁଗଲର ରାଇଟ୍ ସାଇଡ଼୍ରେ ଲେଖା ଅଛି, ଦେଖୁଛନ୍ତି, ଗୋଟେ ସ୍କାନର ପାଇଁ ଗୋଟେ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରୁଛି। ଜାଣି ରଖନ୍ତୁ, ଚଢ଼େଇ ଆଡ଼କୁ କିମ୍ବା କୌଣସି ବସ୍ତୁ ଆଡ଼କୁ କ୍ୟାମେରା ଦେଖେଇକିରି ଆମେ ଏଇ ଗୁଗଲର ସ୍କାନର ଉପରେ କ୍ଲିକ୍ କଲେ, ତ ଦେଖନ୍ତୁ, ସର୍ଚ୍ଚ ପାଇଁ ଗୋଟେ ଲେନ୍ସ ଅଛି ସର୍କଲ୍ ହେଇକି, ତା ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଚଢ଼େଇକୁ ଦେଖା ଦେଉଛି। ତ ବର୍ତ୍ତମାନ ଆଉ ସ୍କାନ୍ ହେଉଛି ଯେ କି ଚଢ଼େଇ ବର୍ତ୍ତମାନ ଦେଖେଇବ ଗୁଗଲ। ତ ଦେଖନ୍ତୁ, ବର୍ତ୍ତମାନ କିଛି ଚଢ଼େଇ ବି ପଳେଇ ଆସିଛନ୍ତି। ତ ଦେଖନ୍ତୁ, ଇମେଜ୍ ଗୁଡ଼ିକ ଏକ୍ଜାକ୍ଟ ସେହି ଚଢ଼େଇ ଭଳି ଇମେଜ୍ ଆସିଛି। ଦେଖନ୍ତୁ, ଦେଖନ୍ତୁ, ଆଉ ବି ଚେଷ୍ଟା କରୁଛି ମୁଁ ଆଉ ଭଲ ଭାବରେ ସ୍କାନ୍ କରିକିରି। ତ ଦେଖନ୍ତୁ, ଏକ୍ଜାକ୍ଟ ସେହିଭଳି ଚଢ଼େଇ। ତ ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଠି କମନ୍ କିଙ୍ଗ ଫିସର, ଆଉ ଗୋଟେ ଜାଗା ଯେ କିଙ୍ଗ ଫିସର ଲେଖା ଅଛି, ଆଉ ଗୋଟେ ଏଠି ବଡ଼ କରି ଦେଖାଯାଉଛି। ଦେଖୁଛନ୍ତି, ପୁରା ପୁରା ଏକ୍ଜାକ୍ଟ ସେହି ଚଢ଼େଇ, ଥଣ୍ଟ ବି ସେଇଭଳି ଲମ୍ବା। ତ ତା ମାନେ ପୁରା କ୍ଲିଅର ହେବାକୁ ପଡ଼ୁଛି, ଏବେ ଜଣା ପଡ଼ିଯାଉଛି ହେଉଛି କିଙ୍ଗ ଫିସରଟା ମାଛ ଖିଆ ଚଢ଼େଇ। ତ ଦର୍ଶକ ବନ୍ଧୁ, ଏହିଭଳି ପ୍ରୋସେସ୍ ଆପଣମାନେ ଆଗରୁ ଜାଣିଥିଲେ କି, ତାହା ଆପଣ କମେଣ୍ଟ ବକ୍ସରେ ଟିକେ ଦୟାକରି ଲେଖିବେ। ତା ସହିତ ଗୋଟେ ଦୁଃଖର ବିଷୟ ଯେ ଏଇ ଚଢ଼େଇ ଉଡ଼ି ପାରୁନି। ତାକୁ ଏବେ ମୁଁ କ'ଣ କରିବି ଜାଣିପାରୁନି। ତାକୁ ଯଦି ବାହାରେ ଛାଡ଼ିବି, ତାହେଲେ ହିଂସ୍ର ଜନ୍ତୁ ତା ଉପରେ ଆକ୍ରମଣ କରିବ। ତାହେଲେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ, କ'ଣ ମୁଁ କଲେ ଭଲ ହେବ।